କୁକୁର କିଆ ବି ବସିଥିଲେ, ଟିକେ ଶୀତ ଭିତରେ ଲାଗୁଥିଲା, ଏବେ ଗରମ ଦିନିଆଟା ସବୁ ହାତରେ ଗୋଟେ ଗୋଟେ ଧରିଦେଇଛନ୍ତି, କ'ଣ ସେଇଟାକୁ ଟିକେ ଛାଡ଼ିକି ଯଦି ମୋ ସହିତ ଗାଁରେ ତାହେଲେ ଆଉ ଟିକେ ଖୁସି ଲାଗିବ ନା କ'ଣ? ମୁଁ କହିବି ଘସିଦେ ଘସିଦେ, ଭାଇ କହିବେ କ'ଣ ଘସିଦେ, ଓକେ? ଆମ ଭାଇ ସମସ୍ତେ କହିବେ ଆରେ ଘସିଦେ ଟିକେ ଘସିଦେ ଟିକେ କାଡ଼େ ଘସିଦେ